ମୁଁ ପିଲାବେଳେ ବୃତ୍ତି କରିଛି ଆପଣ କ'ଣ କରି ଆସିଛି ହଁ ସେ ଠାକୁରଙ୍କର ବରା ତ ଆମେ କିଛି ଏ କଥା ଜାଣିନୁ ଠାକୁର ପାଖରେ ତ ଆଙ୍କୁଛୁ ତ ଆଙ୍କୁଛୁ ଘରେ ବନ୍ଧାରୁ ଏଇଟା କରୁଛି ଚହୁରାମୂଳେ ହଁ ଆମର ଗରୁଡ ଖମ୍ବ ଆଉ ତୁଳସା ଗଛ ଆଉ ସବୁ ଏମିତି ଲେଖନ୍ତି କାର୍ତ୍ତିକରେ ଯଦି ଗୋଟେ ମୁରୁଜର ଗୋଟେ ଗାର ବି ପକାଯାଏ ତାହେଲେ ମହାପୁଣ୍ୟ ହୁଏ ଏବଂ ଶୁଭଦାୟୀ ହୁଏ ମଙ୍ଗଳଦାୟୀ ହୁଏ ପୁରା ଯେଉଁ ଦିନର ଯେଉଁ ହବିଷ୍ୟ ଭୋଜନ ସହିତ ଯେଉଁ ନିଷ୍ଠା ରହିଥାଏ ସେ ନିଷ୍ଠା ପରିପୂର୍ଣ୍ଣ ହୁଏ ଏବଂ ଯେତେବେଳେ ଏଠି ଦେଖେଇବି ସିଂହଦ୍ୱାର ସମ୍ମୁଖରେ ମାଆ ଜଣେ ଏଠି ଝୋଟି ପକାଉଛନ୍ତି ସେ କ୍ୟାମେରା ପର୍ସନ୍କୁ ଟିକିଏ ଅନୁରୋଧ କରିବି ତାକୁ ଟିକିଏ ଫୋକସ୍ କରିବେ ଏବଂ ସେଠି ଯେଉଁ ସୁନ୍ଦର ଭାବରେ ନିଜ ହାତରେ ମୁରୁଜଟିକୁ ଆଙ୍କୁଛନ୍ତି ଏବଂ କାଳିଆ ସାଆନ୍ତଙ୍କ ପାଇଁ ଏଠି ରତ୍ନ ସିଂହାସନଟିଏ ତିଆରି କରିଛନ୍ତି ତା ଭିତରେ ସେ ମୂରତି ଗୁଡ଼ିକ ରଖିଛନ୍ତି ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କର ଏବଂ ଉପରେ ସୁନ୍ଦର ଭାବରେ ମୁକୁଟ ସଦୃଶ୍ୟ ମଧ୍ୟ ରଖିଛନ୍ତି ଏବଂ ମୁରୁଜରେ ଆଙ୍କି ଦେଉଛନ୍ତି ବୟସ ଯାହା ବି ହେଉନା କାହିଁକି ସେ ଅତି ସୁନ୍ଦର ଭାବରେ ଅନେକ ସମୟ ଧରି ଆମେ ଦେଖୁଛୁ ଯେ ନିଖୁଣ ଭାବରେ ତାକୁ ଆଙ୍କି ଚାଲିଛନ୍ତି ସେ ମୁରୁଜକୁ ଏବଂ ସିଧାସଳଖ ପ୍ରତିକ୍ରିୟା ଟିକିଏ ନେବା ମାଆଙ୍କଠୁ ଆଗ ଯେ ମାଆ କେତେ ସମୟ ଧରି ଆମେ ଦେଖୁଛୁ ଏ ଝୋଟି ଆଙ୍କୁଛନ୍ତି ବା ଏ ଯେଉଁ ମୁରୁଜ ଆଙ୍କୁଛନ୍ତି କାର୍ତ୍ତିକରେ ତ ମୁରୁଜ ଆଙ୍କନ୍ତି ସମସ୍ତେ ଆପଣ ଏଠି ବଡ଼ ଦାଣ୍ଡରେ ଆଙ୍କୁଛନ୍ତି ହଉ ମୋର କର୍ତ୍ତବ୍ୟ ଏତିକ ମୁଁ କରିବାକୁ ଆସିଛି କରିଦେବି ଆଉ କାର୍ତ୍ତିକ କରୁଛନ୍ତି ହଁ କାର୍ତ୍ତିକ କରୁଛି କେତେ ବୟସ ହେଲାଣି ମା 60 ବର୍ଷ ହେଲାଣି ଏଇ ଯେଉଁ ମୁରୁଜ ଯେଉଁ ଆଙ୍କୁଛନ୍ତି ରାଧା ରାଇ ଦାମୋଦରରେ ଆଙ୍କନ୍ତି ବା ଜଗନ୍ନାଥ ସୁଭଦ୍ରା ବଳଭଦ୍ର ଆଙ୍କନ୍ତି ଏତେ ସୁନ୍ଦର ଭାବରେ ଆଖିକି କେମିତି ଆସୁଛି ମନକୁ ଆସୁଛି ମୁଁ ପିଲାବେଳେ ବୃତ୍ତି କରିଛି ଆପଣ କ'ଣ କରି ଆଙ୍କିଲେ କ'ଣ ରହିଥାଏ ସେ ଠାକୁରଙ୍କର ବରା ତ ଆମେ କିଛି ଏ କଥା ଜାଣିନୁ ଠାକୁର ପାଖରେ ତ ଆଙ୍କୁଛୁ ତ ଆଙ୍କୁଛୁ ଘରେ ବନ୍ଧାରୁ ଏଇଟା କରୁଛି ଚହୁରାମୂଳେ ହଁ ଆମର ଗରୁଡ ଖମ୍ବ ଆଉ ତୁଳସା ଗଛ ଆଉ ସବୁ ଏମିତି ଲେଖନ୍ତି ଭାବରେ ଯେଉଁ ଚିତ୍ର ଯେଉଁ ଦେଖାଇବେ ଯେ ସିଂହଦ୍ୱାରରେ ଯେତେବେଳେ ଗୋଟେ ମୁରୁଜରେ ଅଙ୍କାଯାଏ ଭିତରେ ତ ନିଶ୍ଚିତ ଭାବରେ ମାଆଙ୍କର ଭାବାବେଗ ରହିଛି ପିଲାଦିନୁ ସେ ଏଇ ମୁରୁଜକୁ ଆଙ୍କୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେ ପ୍ରତିଛବିକୁ ମନେ ପକାଇକିରି ତାକୁ ଚିତ୍ରର ରୂପ ଦେଉଛନ୍ତି ନିହାତି ଭାବରେ ପ୍ରିୟଦର୍ଶନ ଆପଣ ଯେଉଁ ଦୃଶ୍ୟ ଆମକୁ ଦେଖାଉଥିଲେ ଏବଂ ଯେଉଁ କଥା କହୁଥିଲେ ମହାଧାର୍ମିକ କାର୍ତ୍ତିକ ମାସରେ ଯଦି ଗୋଟିଏ ମୁରୁଜର ଗାର ପଡ଼ିଯିବ ନିଶ୍ଚିତ ସିଏ ଗୋଟେ ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ସିଏ ପୁଣି ଜଣେ ମା ଆମେ ଦେଖିପାରୁଛୁ ସିଂହଦ୍ୱାର ଅରୁଣସ୍ତମ୍ଭ ସମ୍ମୁଖରେ ଯେଉଁ ମୁରୁଜରେ ଝୋଟି ପକାଉଛନ୍ତି ନିଶ୍ଚିତ ଏହା ଅତ୍ୟନ୍ତ କହିପାରିବା ଅତି ସୁନ୍ଦର ବୋଲି କହିପାରିବା